ଆଡଭେଞ୍ଚର ନ୍ୟୁଜ୍ କୁ ଆମେ ବହୁତ ଧନ୍ୟବାଦ ଦଉଛୁ, ଆପଣମାନଙ୍କୁ ଧନ୍ୟବାଦ ଦଉଛୁ। ଆପଣମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି, ଆମ ଦୁଃଖ ସୁଖର ସବୁଥିରେ ସାକ୍ଷୀ ହେଇଛନ୍ତି। ଯେଉଁମାନେ ସାହସ କରିକି ସାମ୍ନାକୁ ଆସିଛନ୍ତି ଆଉ ଏ ଭଣ୍ଡ ଗୁରୁଜୀଙ୍କ ମୁଖା ଖୋଲି ଦେଇଛନ୍ତି, ସେମାନେ ନିହାତି ତାଙ୍କୁ ଧନ୍ୟବାଦ ଦେବା ଦରକାର। ଯେ ସେମାନେ ଅତ୍ୟାଚାରୀ ହେଇଛନ୍ତି, ବାରମ୍ବାର ପୁଲିସ ପାଖକୁ ଯାଇଛନ୍ତି, ପୁଲିସ ତାଙ୍କ କଥା ଶୁଣିନି, କିନ୍ତୁ ସେମାନେ ହାରି ନାହାନ୍ତି ଏବଂ ୟା ବିରୁଦ୍ଧରେ ଲଢ଼େଇ କରିଛନ୍ତି। ଆମ ସହିତ ସେମିତି ଜଣେ ପୀଡ଼ିତ ଯିଏ ଅତ୍ୟାଚାରର ଶିକାର ହେଇଥିଲେ ଆମ ଷ୍ଟୁଡ଼ିଓରେ ଆସିକି ସେ ତାଙ୍କର କଳା କାରନାମା ଯାହା ଭଣ୍ଡ ଗୁରୁଜୀଙ୍କର କହିଥିଲେ ଏବଂ କିଭଳି ଅତ୍ୟାଚାରର ଶିକାର ହେଇଛନ୍ତି କାନ୍ଦି କାନ୍ଦି କହୁଥିଲେ। ଆମ ସହିତ ଯୋଡ଼ି ହେଇଛନ୍ତି ରମେଶ ନାୟକ ବେଗୁନିଆରୁ। ରମେଶ ବାବୁ, ଆପଣ ଡିମାଣ୍ଡ କରୁଥିଲେ ଆମ ଷ୍ଟୁଡ଼ିଓରେ ବସିକି ଯେ ମାନସ ଦାସ ଗିରଫ କରାଯାଉ, ଆଜି ଗିରଫ ହେଇଛି। ଏ ଗିରଫଦାରୀ ପଛରେ ଆପଣମାନଙ୍କ ଅବଦାନ ଅନେକ, ଏଇଥିପାଇଁ ଯେ ଆପଣମାନେ ସାହସ କରିକି ସାମ୍ନାକୁ ଆସିଲେ ଏବଂ ଭଣ୍ଡ ଗୁରୁଜୀଙ୍କ କଳା କାରନାମା କଥା କହିଲେ। ପ୍ରଥମ ରିଆକ୍ସନ, ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ ନେବି, କେମିତି ଲାଗୁଛି ଏ ଗିରଫ ହେଲା ପରେ? ସେଇ କଥା ତ ମୁଁ ଆଜି ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କ ଷ୍ଟୁଡ଼ିଓକୁ ଆପଣମାନଙ୍କ ଧନ୍ୟବାଦ ଦଉଛି। ମୁଁ ଆଜି ଆରେଷ୍ଟ ହେଇଛି ସତ ମାନସ ଦାସ, କିନ୍ତୁ ସିଏ ରିମାଣ୍ଡରେ ଆସୁ, ପୋଲିସ ତଦନ୍ତ କରୁ, ତାକୁ ଦଣ୍ଡବିଧାନ ହଉ। ଆଜି ଆରେଷ୍ଟ ହେଇଛି, କାଲି ବେଲ୍ ହେଇଛି, ତା ପାଇଁ କିଛି କଥା ନୁହେଁ ଆଜ୍ଞା, କିନ୍ତୁ ତାକୁ କ୍ରାଇମ୍ ବ୍ରାଞ୍ଚ ଲାଗିକରି ଦଣ୍ଡବିଧାନ କରାଯାଉ। ଆପଣଙ୍କୁ ଲାଗୁଛି ଆପଣମାନେ ଯଦି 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 ଏ ଖବର ପ୍ରସାରଣ ନ ହେଇଥାନ୍ତା ବାରମ୍ବାର, ବା ଆପଣମାନେ ମୁହଁ ଖୋଲି ନଥାନ୍ତେ, ପୁଲିସ କ'ଣ ଏ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା? ପୁଲିସ କ'ଣ ଗିରଫ କରିଥାନ୍ତା? ନାଇଁ ନାଇଁ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ଏ କଥାଟା ହିଁ ଆମକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦଉଛି। ଆଡଭେଞ୍ଚର ନ୍ୟୁଜ୍ କୁ ଆମେ ବହୁତ ଧନ୍ୟବାଦ ଦଉଛୁ, ଆପଣମାନଙ୍କୁ ଧନ୍ୟବାଦ ଦଉଛୁ। ଆପଣମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି, ଆମ ଦୁଃଖ ସୁଖରେ ସବୁଥିରେ ସାକ୍ଷୀ ହେଇଛନ୍ତି। ଆମେ ସେଇ ଗୋଟାକ ଆପଣମାନଙ୍କୁ ଧନ୍ୟବାଦ ଦଉଛୁ। ଆମ ଦୁଃଖ ସୁଖ ଧନୀ ଗରିବ ନୁହନ୍ତି, ଆଜି ଆଜି ଆଦିବାସୀ ମାନଙ୍କର ଦୁଃଖ ବୁଝିଛନ୍ତି। ଆଡଭେଞ୍ଚର ନ୍ୟୁଜ୍ ବାଲାକୁ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆପଣମାନଙ୍କୁ। ରମେଶ ବାବୁ, ଆମେ ଅର୍ଗସ ପ୍ରଥମରୁ ଲୋକଙ୍କ ସହିତ ଅଛି, ଆମେ ଆପଣଙ୍କ ସହିତ ଅଛୁ, କିନ୍ତୁ ଆପଣ ସାହସ କରିକି ସାମ୍ନାକୁ ଆସିଲେ ଏଇଟା ବି ବଡ଼ କଥା। ଏବଂ ରମେଶ ବାବୁ, ଯଦି ଆପଣଙ୍କର ସାକ୍ଷୀ ଦେବାକୁ କୁହାଯାଏ, ଆପଣଙ୍କୁ ଯଦି କୋର୍ଟକୁ ଡକାଯାଏ, ଆପଣ କହିବେ ଯେ କିଭଳି ଭାବେ ଆପଣ ଅତ୍ୟାଚାରିତ ହୋଇଛନ୍ତି? ମୁଁ ରମେଶ ନାୟକ ଯିବି, ମୁଁ ସାକ୍ଷୀ ଦେବାକୁ ମାନସ ଦାସ ନାୟକ, ମାନସ ଦାସ ନାଁରେ ଆମ ପାଇଁ ଯିଏ ତଳିତଳାନ୍ତ କରିଛି, ଆମ ଭବିଷ୍ୟତ ଯିଏ ଅନ୍ଧାର କରିଦେଇଛି, ମୁଁ ବି ଆଜି ଯିବି। ଆଜି କାଲି ଦେଖନ୍ତୁ କୋର୍ଟକୁ ମୁଁ ଯିବାକୁ ବାଧ୍ୟ, ଆପଣଙ୍କୁ କଥା ଦଉଛି ମୁଁ। ମାନେ ଯୋଉ ଅତ୍ୟାଚାରର ଯୋଉ କଷ୍ଟ ଥିଲା, ଏବେ କିଛି ଗୋଟେ ଆଶ୍ୱସ୍ତି ଆସୁଛି ଯେ ଯିଏ ଆପଣଙ୍କ ଏମିତି ହଇରାଣ କରିଛି, ଆପଣଙ୍କ ସ୍ୱପ୍ନ ଭାଙ୍ଗିଛି, ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିଛି, ସିଏ ଜେଲ୍କୁ ଯାଉ, ସିଏ ଦଣ୍ଡ ପାଉ, ଏବଂ ଏ ବିଶ୍ୱାସଟା ଆସୁଛି ଆଜ୍ଞା? ବହୁତ ବିଶ୍ୱାସ ଆଜି ମୋ ପିଲାମାନେ ଆଜି ବହୁତ ଖୁସି। ଆଜି ମୋ ପିଲାମାନଙ୍କ ଗୋଡ଼ରେ ଚପଲ ନାହିଁ, ଦେହରେ ସାର୍ଟ ନାହିଁ, ଗାଣ୍ଡିରେ ପ୍ୟାଣ୍ଟ ନାହିଁ, ଆଜି ସିଏ ନାଚୁଛନ୍ତି। ଆପଣ ଆସନ୍ତୁ ଦେଖିବେ, ଶୁଣିବା ଛକ ଡାଇରେକ୍ଟ ଶୁଣିବା ଛକରେ ଆଜି ଦେଖନ୍ତୁ ଆଜି ଆପଣ ଆଜି ଯୋଉ ପ୍ରକାର ଆମକୁ ସାହାଯ୍ୟ କରିଛନ୍ତି, ଆପଣଙ୍କୁ ଅଶେଷ ଭଗବାନ କୋଟି କୋଟି ନମସ୍କାର ଆପଣମାନଙ୍କୁ ମୁଁ ଦଉଛି ଆଜି ଆଜ୍ଞା ମୋ ତରଫରୁ।